ଖୋଲିଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିର। କୋଭିଡ କଟକଣାରେ ଦୀର୍ଘ 4 ମାସ ବନ୍ଦ ଥିଲା ମନ୍ଦିର, ଆଜି ପୁଣି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ମିଳନ ହୋଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଆଜିଠୁ ମାଙ୍କ ମନ୍ଦିର ଖୋଲିଛି, ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ଆଜି ପ୍ରତ୍ୟୁଷରେ ମାଙ୍କର ଦୈନିକ ନୀତି କାନ୍ତି ପରେ ମାଙ୍କ ପହଡ଼ ଖୋଲିଥିଲା। କୋଭିଡ ନିୟମ ମାନିବା ସହିତ ଭକ୍ତଙ୍କ ପ୍ରବେଶ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇ ମାସ୍କ, ସାନିଟାଇଜର, ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ ରହିଛି। ଭକ୍ତମାନେ ମନ୍ଦିର ପୂର୍ବ ଦ୍ୱାରରେ ପ୍ରବେଶ ଓ ଉତ୍ତର ଦ୍ୱାରରେ ପ୍ରସ୍ଥାନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ନିଆଯାଇଛି। ଦୀର୍ଘ ଦିନ ପରେ ମା ଭକ୍ତଙ୍କୁ ଦର୍ଶନ ଦେଉଥିବାରୁ ଏବଂ ମାଙ୍କୁ ଦେଖୁଥିବାରୁ ବେଶ ଉତ୍କଣ୍ଠା ରହିଛି ଭକ୍ତମାନଙ୍କ ଭିତରେ। ତେବେ ମା ମଙ୍ଗଳାଙ୍କ ପୀଠ ପୁଣି ଚଳଚଞ୍ଚଳ ହୋଇଥିବା ଦେଖିବାକୁ ମିଳିଛି। କରୋନା କଟକଣାରେ ତ ବହୁତ ଦିନ ହେଲେ ମାଙ୍କୁ ଆମେ ଦେଖିପାରୁନୁ, ଆମ ପାଖ ଲୋକ ହୋଇକି ବି, ଘର ପାଖାପାଖି ଲୋକ ହୋଇକି ଆମେ ବି ଦେଖିପାରୁନୁ। ଆଜି ପ୍ରଥମେ ମନ୍ଦିର ଖୋଲିଛି, ଆଜି ବହୁତ ଆମେ ଖୁସି ଯେ ମାଙ୍କୁ ଆମେ ଦେଖିପାରୁଛୁ ସକାଳୁ, ଆମେ ବହୁତ ଖୁସି। ଏହା ଦୁଃଖିତ ଯେ ଭୋଗ ଆମେ ଏତେ ଦିନ ବାଦ ଭୋଗ ଆମେ କରିପାରୁନୁ, ଆମେ ଦର୍ଶନ କରିପାରୁନଥିଲୁ ମାଙ୍କୁ। ଯାହା ହଉ ଆଜି କଟକଣା ଉଠିଲା, ମାଙ୍କ ପାଦ ବିମଳ ଦର୍ଶନ ଏଥିପାଇଁ ଆମେ ଧନ୍ୟ ହେଲୁ। ଭଗବତୀ ପାଖରେ ପ୍ରାର୍ଥନା କରୁଛୁ ଏ ମହାମାରୀ ଶୀଘ୍ର ହଟିଯାଉ। ପ୍ରଶାସନର ନିର୍ଦ୍ଦେଶ ଅନୁସାରେ କାଲି ଆମର ବୈଠକ ବସିଥିଲା, ସେଥିରେ ବର୍ତ୍ତମାନ ଟ୍ରଷ୍ଟ ବୋର୍ଡ଼ ମେମ୍ବର ଆଉ ତାପରେ ଉପଦେଷ୍ଟା କମିଟି ସେବକ ସମିତି ମେମ୍ବର ବସି ଆମେ ବର୍ତ୍ତମାନ ସିଦ୍ଧାନ୍ତ କଲୁ ଯେ ବର୍ତ୍ତମାନ ଆମେ ସରକାରଙ୍କର କହିବା ଅନୁସାରେ ଆମେ ଗାଇଡ଼ଲାଇନ୍କୁ ପାଳନ କରିବୁ। ତେଣୁ ବର୍ତ୍ତମାନ ସେ କାଲି ରାତି 8ଟାରେ ଏହି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମ୍ୟାବ ଟିଭି।